ଛୁଇଁ ଆଳୁ ବଡ଼ି ବେସର ତରକାରୀ। ଏଇଟା ଗୋଟେ ବଢ଼ିଆ ରେସିପିଟି। ଆକୁ ଆମେ ଗରମ ଭାତରେ ରୁଟିରେ ମଧ୍ୟ ଖାଇପାରିବା। ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବର୍ଷା ଭିଲେଜ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ଆଳୁ, ଛୁଇଁ ଆଉ ବଡ଼ି ନେଇଯାଇଛି। ଆଉ ସୋରିଷ, ଜିରା, ଲଙ୍କା ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଏବେ ଆଳୁ ଗୁଡ଼ିକ ଆମେ ଏମିତି ଲମ୍ବା ଲମ୍ବା ସାଇଜ୍ର କାଟି ନେବା। ଆଉ ଛୁଇଁକୁ ବି ଆମେ କାଟି ନେବା। ଦେଖନ୍ତୁ ମୁଁ ଏଠି ଛୁଇଁ ଆଉ ଆଳୁ କାଟିକି ନେଇଯାଇଛି, ଧୋଇକି ଭଲ ଭାବରେ ନେଇଯାଇଛି। ଏବେ ଗୋଟେ କଡ଼େଇରେ ପାଣି ଦେଇଦେବା। ସେଥିରେ ଛୁଇଁ ଆଳୁକୁ ପ୍ରଥମେ ଆମେ ସିଝେଇ ଦେବା। ଛୁଇଁ ଆଳୁ ଦେଇଦେଲି, ତାକୁ ଟିକେ ଏମିତି ଗୋଳେଇ ଦେବା ପାଣିରେ। ଏବେ ହଳଦୀ ଆଉ ଲୁଣ ପକାଇଦେବା। ଏବେ ଆଉ ଟିକେ ଗୋଳେଇ ଦେବା ତାକୁ। ତାପରେ ତାକୁ ଘୋଡ଼େଇ ଦେବା। ତାକୁ କିଛି ସମୟ ସିଝିବାକୁ ଛାଡ଼ିବା। ଏବେ ଦେଖ, ଏଇଟା ଆମର ଫୁଟୁଛି। ଆମେ ଆଳୁକୁ ଚେକ୍ କରି ନେବା, ଦେଖି ସିଝିଲାଣି ନା ନାହିଁ। ଏମିତି ଗୋଟେ ଆଳୁ ସାଇଡ଼୍କି ଆଣିକି ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ଢାଳି ନେବା। ସେଇ କଡ଼େଇଟିକି ପୁଣି ବସାଇବା। ସେଥିରେ କିଛି ତେଲ ଦେଇକି ଫାଷ୍ଟ ଆମେ ବଡ଼ିକୁ ଭାଜି ନେବା। ବଡ଼ିଟା ଏଥିରେ ପକାଇଲେ ବହୁତ ଭଲ ଲାଗିଥାଏ। ବଡ଼ିଟି ବ୍ରାଉନ୍ କଲର୍ ହେଲା ଯାଏ ତାକୁ ଭାଜିବା। ତାପରେ ତାକୁ କାଢ଼ି ନେବା। ଏବେ ସେଇ ତେଲରେ ଆମେ ଫୁଟଣ ପକାଇବା। ମୋ ପାଖେ ଫୁଟଣ ନାହିଁ, ମୁଁ ଜିରା ସୋରିଷ ପକାଇଛି। ଏସବୁ ଫୁଟିଗଲାଣି। ଏବେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଗୋଟେ ପିଆଜ କାଟିକି ରଖିଥିବା ତାକୁ ପକାଇଦେବା। ପିଆଜରେ ଭାଜିବା, ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା ତାକୁ। ଏବେ ଗୋଟେ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ଟମାଟୋଟା ଟିକେ ସଫ୍ଟ ହେବା ପାଇଁ ଆମେ ଲୁଣ ପକାଇଦେବା। ତାକୁ ଭଲରେ ଗୋଳେଇ ଦେବା। ଇଏ ଟିକେ ନରମ ହୋଇଗଲାଣି। ଏବେ ସେଥିରେ ଆମେ କାଶ୍ମୀର ରେଡ଼୍ ଚିଲି ପକାଇବା। ଏଥିରେ ତ ସୋରିଷ ବଟା ଦିଆହେବ, ମସଲା ଗୁଣ୍ଡ ଦେବା ଦରକାର ନାହିଁ। ଆକୁ ଭଲରେ ମାରି ନେବା। ଏବେ ଆମେ ସୋରିଷ ବଟା ଦେବା। ଆମର ତରକାରୀ କ୍ୱାଣ୍ଟିଟି ଅନୁସାରେ ମୁଁ ଏଠି 3 ଚାମଚ ସୋରିଷ ବଟା ଦେଇଛି। ତାକୁ ଭଲରେ ଗୋଳେଇ ଦେବା। ଏଥିରେ ଟିକେ ପାଣି ଦେବା। ତାକୁ ଆଉ ଟିକେ ଗୋଳେଇବା। ଏବେ ସୋରିଷଟା ସିଝିବା ପାଇଁ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଆମର ସୋରିଷ ବଟାଟା ସିଝିକି ଗଲାଣି। ଏବେ ଆମେ ଯେଉଁ ସିଝେଇକି ରଖିଥିବା ତରକାରୀ ତାକୁ ଢାଳିଦେବା। ଏବେ ତାକୁ ଗୋଳେଇ ନେବା। ତାକୁ ଭଲ ଭାବରେ ସବୁଆଡ଼ୁ ମିଶାଇକି ଗୋଳେଇ ଦେବା। ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଇଟା ତ ଫୁଟି ଆସିଲାଣି ଆମର। ଆଉ ଟିକେ ଗୋଳେଇ ଦେବା। ଫୁଟିଗଲାଣି ଦେଖ ଭଲରେ। ଏବେ ଆମେ ସେଥିରେ ବଡ଼ି ଯେଉଁ ଭାଜିକି ରଖିଥିବା ତାକୁ ପକାଇବା। ବଡ଼ି ପକାଇକି ପୁଣି ଆଉ ଟିକେ ଫୁଟାଇବା। ଟିକେ ଘୋଡ଼େଇ ଦେବା ଆମେ। ବଡ଼ିଟା ଟିକେ ସିଝିକି ଫୁଟିଯିବ, ତା ଦେହରେ ଘୋଡ଼େଇ ଦେବା 2 ମିନିଟ୍ ପାଇଁ। ତାପରେ ଏବେ କାଢ଼ି ନେବା। ତରକାରୀଟି ଆମର ଏଠି ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଗ୍ୟାସ୍ ଅଫ୍ କରିବା। ତରକାରୀ ଆମର ରେଡ଼ି।
ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ୟା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ଏବେ ରେଡ଼ି ହେଇଗଲା ଆମର ସୋରିଷ ବଟା ଦିଆ ଛୁଇଁ ଆଳୁ ବଡ଼ି ତରକାରୀ। ସାଙ୍ଗମାନେ ମୋ ରେସିପିଟି କେମିତି ହେଇଛି ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ମୋତେ କମେଣ୍ଟରେ କହିଲେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ରହିଲି, ଜୟ ଜଗନ୍ନାଥ।